Which state recently launched the महातारी ବନ୍ଦନା योजना? କେଉଁ ରାଜ୍ୟ ନିକଟରେ ମହତରୀ ବନ୍ଦନା ଯୋଜନା ଆରମ୍ଭ କରିଛି? ଅପସନ୍ ଏ ଛତିଶଗଡ଼, ଅପସନ୍ ବି ମଧ୍ୟପ୍ରଦେଶ, ଅପସନ୍ ସି ଉତ୍ତରପ୍ରଦେଶ, ଅପସନ୍ ଡି ବିହାର। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଛତିଶଗଡ଼। ପରବର୍ତ୍ତୀ ପ୍ରଶ୍ନ, ହ୍ୱାଟ୍ ଇଜ୍ ଦ କାନାଡ ସିଷ୍ଟମ ରିସେଣ୍ଟଲି ମେଣ୍ଟେନ୍ଡ ଇନ୍ ଦ ନ୍ୟୁଜ୍? କାନାଡ ବ୍ୟବସ୍ଥା କ'ଣ? ଅପସନ୍ ଏ ମଡର୍ନ ଇରିଗେସନ୍ ଟେକ୍ନିକ୍, ଅପସନ୍ ବି ଏନିସିଏଣ୍ଟ ୱାଟର ସପ୍ଲାଇ ସିଷ୍ଟମ, ଅପସନ୍ ସି ଏନିସିଏଣ୍ଟ ଟାକ୍ସନ ସିଷ୍ଟମ, ଅପସନ୍ ଡି ଏନିସିଏଣ୍ଟ ହାର୍ଭେଷ୍ଟିଂ ମେଥଡ଼। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଏନିସିଏଣ୍ଟ ୱାଟର ସପ୍ଲାଇ ସିଷ୍ଟମ। ପରବର୍ତ୍ତୀ ପ୍ରଶ୍ନ, ହୁଇଚ୍ ଅର୍ଗାନାଇଜେସନ୍ ଡେଭଲପ୍ଡ ଦ ସେକେଣ୍ଡ ଜେନେରେସନ୍ ଡିଷ୍ଟ୍ରିଜ୍ ଆଲର୍ଟ ଟ୍ରାନ୍ସମିଟର ଫର୍ ଫିସରମ୍ୟାନ୍? କେଉଁ ସଂସ୍ଥା ମତ୍ସ୍ୟଜୀବୀଙ୍କ ପାଇଁ ଦ୍ୱିତୀୟ ପିଢ଼ି ଡିଷ୍ଟ୍ରିକ୍ଟ ଆଲର୍ଟ ଟ୍ରାନ୍ସମିଟର ବିକଶିତ କରିଛି? ଅପସନ୍ ଏ ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ଅପସନ୍ ବି ମିନିଷ୍ଟ୍ରି ଅଫ୍ ଆର୍ଥ ସାଇନ୍ସ, ଅପସନ୍ ସି DRDO, ଅପସନ୍ ଡି ଇସ୍ରୋ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଇସ୍ରୋ। ପରବର୍ତ୍ତୀ ପ୍ରଶ୍ନ, ହୁ ହାଜ୍ ବିନ୍ ଆପଏଣ୍ଟେଡ୍ ଆଟ୍ ଦ ଫାର୍ଷ୍ଟ ଫିମେଲ୍ ନ୍ୟୁଟ୍ରାଲ ଅମ୍ପାୟାର ବାଇ ଦ ICC ଫର୍ ଏ ବାଇଲେଟରାଲ ସିରିଜ୍? ଦ୍ୱିପାକ୍ଷିକ ଶୃଙ୍ଖଳା ପାଇଁ ICC ଦ୍ୱାରା ପ୍ରଥମ ମହିଳା ନିରପେକ୍ଷ ଅମ୍ପାୟାର ଭାବେ କିଏ ନିଯୁକ୍ତ ହୋଇଛନ୍ତି? ଅପସନ୍ ଏ ସୁଇ ରେଡଫର୍ନ, ଅପସନ୍ ବି ନିଦା ଦାର, ଅପସନ୍ ସି ଶିବାନୀ ମିଶ୍ରା, ଅପସନ୍ ଡି ମେରୀ ୱାଲଡର୍ନ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ସୁଇ ରେଡଫର୍ନ। ପରବର୍ତ୍ତୀ ପ୍ରଶ୍ନ, ଚାଙ୍ଗ-6 ମିଶନ ରିସେଣ୍ଟଲି ସିନ୍ ଇନ୍ ଦ ନ୍ୟୁଜ୍ ଇଜ୍ ଆସୋସିଏଟେଡ୍ ୱିଥ୍ ହ୍ୱିଚ୍ କଣ୍ଟ୍ରି? ଚାଙ୍ଗ-6 ମିଶନ କେଉଁ ଦେଶ ସହିତ ଜଡ଼ିତ? ଅପସନ୍ ଏ ଚାଇନା, ଅପସନ୍ ବି ଇଣ୍ଡିଆ, ଅପସନ୍ ସି ରୁଷିଆ, ଅପସନ୍ ଡି UK। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଚାଇନା। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦକା ଡମପଡା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ that was recently making news is located in which state? ଚନ୍ଦକା ଡମପଡା ବନ୍ୟପ୍ରାଣୀ ଅଭୟାରଣ୍ୟ ଯାହା ନିକଟରେ ଖବର ପ୍ରଚାର କରୁଥିଲା କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଏ ଓଡ଼ିଶା, ଅପସନ୍ ବି ଛତିଶଗଡ଼, ଅପସନ୍ ସି ଝାରଖଣ୍ଡ, ଅପସନ୍ ଡି ମଧ୍ୟପ୍ରଦେଶ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, ଗ୍ରୀନ୍ ରୁମ୍ସ ରିସେଣ୍ଟଲି ଇନ୍ ଦ ନ୍ୟୁଜ୍ ଇଜ୍ ଆସୋସିଏଟେଡ୍ ୱିଥ୍ ହ୍ୱିଚ୍ କଣ୍ଟ୍ରି? ଗ୍ରୀନ୍ ରୁମ୍ କେଉଁ ଦେଶ ସହିତ ଜଡ଼ିତ? ଅପସନ୍ ଏ ରୁଷିଆ, ଅପସନ୍ ବି ଇସ୍ରାଏଲ, ଅପସନ୍ ସି ୟୁକ୍ରେନ, ଅପସନ୍ ଡି ଇରାନ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ୟୁକ୍ରେନ। ପରବର୍ତ୍ତୀ ପ୍ରଶ୍ନ, ହ୍ୱିଚ୍ IIT ରିସେଣ୍ଟଲି collaborated with Altair to establish the e-mobility simulation lab? e-mobility simulation lab ପ୍ରତିଷ୍ଠା ପାଇଁ ଆଲ୍ଟେୟାର ସହିତ କେଉଁ IIT ନିକଟରେ ସହଯୋଗ କରିଥିଲା? ଅପସନ୍ ଏ IIT ବମ୍ବେ, ଅପସନ୍ ବି IIT ମାଡ୍ରାସ, ଅପସନ୍ ସି IIT କାନପୁର, ଅପସନ୍ ଡି IIT ରୁର୍କି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି IIT ମାଡ୍ରାସ। ପରବର୍ତ୍ତୀ ପ୍ରଶ୍ନ, ହ୍ୱିଚ୍ ଅର୍ଗାନାଇଜେସନ୍ ରିଲିଜ୍ ଦ ଆନୁଆଲ ଷ୍ଟାଟସ୍ ଅଫ୍ ଏଜୁକେସନ୍ ରିପୋର୍ଟ ASER?
କେଉଁ ସଂସ୍ଥା ବାର୍ଷିକ ସ୍ଥିତି ଶିକ୍ଷା ରିପୋର୍ଟ ASER ପ୍ରକାଶ କରେ? ଅପସନ୍ ଏ NGO ପ୍ରାଥମ ଫାଉଣ୍ଡେସନ୍, ଅପସନ୍ ବି UNICEF, ଅପସନ୍ ସି ୱାର୍ଲଡ ଇକୋନୋମିକ ଫୋରମ୍, ଅପସନ୍ ଡି ୱାର୍ଲଡ ବ୍ୟାଙ୍କ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ NGO ପ୍ରଥମ ଫାଉଣ୍ଡେସନ୍। ପରବର୍ତ୍ତୀ ପ୍ରଶ୍ନ, Which organ of the body is most commonly affected by Crohn's disease, a type of inflammatory bowel disease? ଶରୀରର କେଉଁ ଅଙ୍ଗ ସାଧାରଣତଃ କ୍ରନ୍ ରୋଗ, ଏକ ପ୍ରକାର ଇନଫ୍ଲାମେଟରୀ ଅନ୍ତ୍ରରୋଗ ଦ୍ୱାରା ପ୍ରଭାବିତ ହୁଏ? ଅପସନ୍ ଏ କିଡନୀ, ଅପସନ୍ ବି ହାର୍ଟ, ଅପସନ୍ ସି ଲଙ୍ଗସ୍, ଅପସନ୍ ଡି ସ୍ମଲ୍ ଇଣ୍ଟେଷ୍ଟାଇନ୍। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ସ୍ମଲ୍ ଇଣ୍ଟେଷ୍ଟାଇନ୍। ପରବର୍ତ୍ତୀ ପ୍ରଶ୍ନ, What is the IUCN status of wandering albatross recently seen in the news? ନିକଟରେ ସମ୍ବାଦରେ ଦେଖାଯାଇଥିବା ୱାଣ୍ଡରିଂ ଆଲବାଟ୍ରସ୍ ର IUCN ର ସ୍ଥିତି କ'ଣ? ଅପସନ୍ ଏ ଇନଡେଞ୍ଜର୍ଡ, ଅପସନ୍ ବି ନିୟର ଥ୍ରେଟେଣ୍ଡ, ଅପସନ୍ ସି ଭୁଲନେରେବଲ୍, ଅପସନ୍ ଡି କ୍ରିଟିକାଲି ଇନଡେଞ୍ଜର୍ଡ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଭୁଲନେରେବଲ୍। ପରବର୍ତ୍ତୀ ପ୍ରଶ୍ନ, ଲୋକନୃତ୍ୟ କ୍ଷେତ୍ରରେ ଓଡ଼ିଶାରୁ କିଏ ପଦ୍ମଶ୍ରୀ ପାଇଁ ମନୋନୀତ ହୋଇଛନ୍ତି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଲୋକନୃତ୍ୟ ଶିଳ୍ପୀ ଗୁରୁ ଭାଗବତ ପ୍ରଧାନ। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରପତିଙ୍କ ଅନୁମୋଦନ କ୍ରମେ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ 2024 ବର୍ଷ ଲାଗି କୃଷ୍ଣଲୀଳା କଳା କ୍ଷେତ୍ରରେ ଓଡ଼ିଶାରୁ କାହାକୁ ପଦ୍ମ ପୁରସ୍କାର ନିମନ୍ତେ ଘୋଷଣା ହୋଇଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ କୃଷ୍ଣଲୀଳା ଗାୟକ ଗୁରୁ ଗୋପୀନାଥ ସ୍ୱାଇଁ। ପରବର୍ତ୍ତୀ ପ୍ରଶ୍ନ, ଫଟୋଚିତ୍ର ଶିଳ୍ପ କ୍ଷେତ୍ରରେ ଓଡ଼ିଶାରୁ କିଏ ପଦ୍ମଶ୍ରୀ ପାଇଁ ମନୋନୀତ ହୋଇଛନ୍ତି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଫଟୋଚିତ୍ର ଶିଳ୍ପୀ ବିନୋଦ ମହାରଣା। ପରବର୍ତ୍ତୀ ପ୍ରଶ୍ନ, ସମଲେଇ ପ୍ରକଳ୍ପ ଓଡ଼ିଶାର କେଉଁ ଜିଲ୍ଲାରେ ଶୁଭ ଲୋକାର୍ପଣ କରାଯିବ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ସମ୍ବଲପୁର। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଓଡ଼ିଆ ଭାଷା ପ୍ରତି ସ୍ୱତନ୍ତ୍ର ରୁଚି ପାଇଁ କେଉଁ ଅଭିଯାନ ଆରମ୍ଭ କରାଯାଇଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଆସ ପଢ଼ିବା ଅଭିଯାନ। ପରବର୍ତ୍ତୀ ପ୍ରଶ୍ନ, The ଗ୍ରନ୍ଥା script once used to write Sanskrit was mainly from which Indian state? ସଂସ୍କୃତ ଲେଖିବା ପାଇଁ ବ୍ୟବହୃତ ଗ୍ରନ୍ଥ ସ୍କ୍ରିପ୍ଟ ମୁଖ୍ୟତଃ କେଉଁ ଭାରତୀୟ ରାଜ୍ୟରୁ ଆସିଥିଲା? ଅପସନ୍ ଏ ତାମିଲନାଡୁ, ଅପସନ୍ ବି କେରଳ, ଅପସନ୍ ସି ଆନ୍ଧ୍ରପ୍ରଦେଶ, ଅପସନ୍ ଡି କର୍ଣ୍ଣାଟକ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ତାମିଲନାଡୁ। ପରବର୍ତ୍ତୀ ପ୍ରଶ୍ନ, When is the National Voters Day observed every year? ପ୍ରତିବର୍ଷ ଜାତୀୟ ଭୋଟର ଦିବସ କେବେ ପାଳନ କରାଯାଏ? ଅପସନ୍ ଏ 24 ଜାନୁଆରୀ, ଅପସନ୍ ବି 25 ଜାନୁଆରୀ, ଅପସନ୍ ସି 26 ଜାନୁଆରୀ, ଅପସନ୍ ଡି 15 ଜାନୁଆରୀ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି 25 ଜାନୁଆରୀ। ପରବର୍ତ୍ତୀ ପ୍ରଶ୍ନ, Disease X recently seen in the news is related to which one of the following? ସମ୍ବାଦରେ ନିକଟରେ ଦେଖାଯାଇଥିବା ରୋଗ X ନିମ୍ନଲିଖିତ ମଧ୍ୟରୁ କେଉଁଟି ସହିତ ଜଡ଼ିତ? ଅପସନ୍ ଏ ହାଇପୋଥିକାଲ
pathogen for future pandemic, option B fungal disease, option C plant disease, option D genetic disease। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ହାଇପୋଥିକାଲ ପାଥୋଜେନ୍ ଫର୍ ଫ୍ୟୁଚର ପେଣ୍ଡାମିକ୍। ପରବର୍ତ୍ତୀ ପ୍ରଶ୍ନ, ଡିକେ ବାସୁ ଜଜମେଣ୍ଟ ରିସେଣ୍ଟଲି ସିନ୍ ଇନ୍ ଦ ନ୍ୟୁଜ୍ ଇଜ୍ ରିଲେଟେଡ୍ ଟୁ ହ୍ୱିଚ୍ ୱାନ୍ ଅଫ୍ ଦ ଫଲୋଇଂ। ଡିକେ ବାସୁଙ୍କ ବିଚାର ନିମ୍ନ ମଧ୍ୟରୁ କାହା ସହିତ ଜଡ଼ିତ? ଅପସନ୍ ଏ ପ୍ରୋଟେକ୍ଟ ଦ ରାଇଟ୍ ଆଣ୍ଡ dignity of individual in police custody, option B protection of interest of minorities, option C child labor, option D safeguards against sexual exploitation। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ପ୍ରୋଟେକ୍ଟ ଦ ରାଇଟ୍ ଆଣ୍ଡ dignity of individual in police custody। ପରବର୍ତ୍ତୀ ପ୍ରଶ୍ନ, ହ୍ୱାଟ୍ ଇଜ୍ ଦ ନେମ୍ ଅଫ୍ ଦ ଫାଷ୍ଟ ଲାର୍ଜ ଲାଙ୍ଗୁଏଜ ମଡେଲ ରିସେଣ୍ଟଲି ଇଣ୍ଟ୍ରୋଡ୍ୟୁସ୍ଡ ବାୟ କର୍ ଓଭର ଏଆଇ ଇନ୍ ଇଣ୍ଡିଆ। ଭାରତରେ କର୍ ଓଭର ଏଆଇ ଦ୍ୱାରା ନିକଟରେ ପରିଚିତ ପ୍ରଥମ ବୃହତ ଭାଷା ମଡେଲର ନାମ କ'ଣ? ଅପସନ୍ ଏ ରୋଭର ଜିପିଟି, ଅପସନ୍ ବି ଅଟୋ ଜିପିଟି, ଅପସନ୍ ସି ଚାଟ୍ ଜିପିଟି, ଅପସନ୍ ଡି ଭାରତ ଜିପିଟି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଭାରତ ଜିପିଟି। ପରବର୍ତ୍ତୀ ପ୍ରଶ୍ନ, ହ୍ୱିଚ୍ ଟୁ ଅଦର କଣ୍ଟ୍ରି ପାର୍ଟିସିପେଟେଡ୍ ଇନ୍ ଏକ୍ସରସାଇଜ୍ ଡେଜର୍ଟ ନାଇଟ୍ କଣ୍ଡକ୍ଟ ବାୟ ଦ ଇଣ୍ଡିଆନ୍ ଏୟାରଫୋର୍ସ। ଭାରତୀୟ ବାୟୁସେନା ଦ୍ୱାରା ପରିଚାଳିତ ବ୍ୟାୟାମ ମରୁଭୂମି ନାଇଟ୍ ଅନ୍ୟ କେଉଁ ଦେଶ ଅଂଶଗ୍ରହଣ କରିଥିଲେ? ଅପସନ୍ ଏ ଇଜିପ୍ଟ ଆଣ୍ଡ ସୁଦାନ, ଅପସନ୍ ବି ଫ୍ରାନ୍ସ ଆଣ୍ଡ ୟୁଏଇ, ଅପସନ୍ ସି ଫ୍ରାନ୍ସ ଆଣ୍ଡ ରୁଷିଆ, ଅପସନ୍ ଡି ୟୁଏଇ ଆଣ୍ଡ ଇଜିପ୍ଟ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଫ୍ରାନ୍ସ ଆଣ୍ଡ ୟୁଏଇ। ପରବର୍ତ୍ତୀ ପ୍ରଶ୍ନ, ରିସେଣ୍ଟଲି ଇଣ୍ଡିଆ ସେଣ୍ଟ 40,000 liters of malathain to which country to counter the threat posed by locusts। ନିକଟରେ ଭାରତ 40,000 ଲିଟର ମାଲାଥାଇନ୍ କେଉଁ ଦେଶକୁ ପଙ୍ଗପାଳ ଦ୍ୱାରା ସୃଷ୍ଟି ହୋଇଥିବା ବିପଦକୁ ପ୍ରତିହତ କରିବାକୁ ପଠାଇଥିଲା? ଅପସନ୍ ଏ ଆଫଗାନିସ୍ତାନ, ଅପସନ୍ ବି ପାକିସ୍ତାନ, ଅପସନ୍ ସି ନେପାଳ, ଅପସନ୍ ଡି ଭୁଟାନ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଆଫଗାନିସ୍ତାନ। ପରବର୍ତ୍ତୀ ପ୍ରଶ୍ନ, ହ୍ୱେୟାର ୱାଜ୍ ଦ 42-day ମହମ୍ମଦଲ ଫେଷ୍ଟିଭାଲ ଇନଗୁରେଟେଡ୍। 42 ଦିନିଆ ମହମ୍ମଦ ମହୋତ୍ସବ କେଉଁଠାରେ ଉଦ୍ଘାଟିତ ହୋଇଥିଲା? ଅପସନ୍ ଏ ହରିୟାଣା, ଅପସନ୍ ବି ଛତିଶଗଡ଼, ଅପସନ୍ ସି ଉତ୍ତରପ୍ରଦେଶ, ଅପସନ୍ ଡି ରାଜସ୍ଥାନ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ହ୍ୱାଇ ଇଜ୍ ଲେକ୍ ରେଟୋବା କମନଲି ରେଫର୍ଡ ଟୁ ଆଜ୍ ଦ ପିଙ୍କ ଲେକ୍। ରେଟୋବା ହ୍ରଦକୁ ସାଧାରଣତଃ ଗୋଲାପୀ ହ୍ରଦ କୁହାଯାଏ କାହିଁକି? ଅପସନ୍ ଏ ପ୍ରେଜେନ୍ସ ଅଫ୍ ଫ୍ଲାମିଙ୍ଗୋଜ, ଅପସନ୍ ବି ଆବାଣ୍ଡାନ୍ସ ଅଫ୍ ହାଲୋଫୋଲିକ୍ ଗ୍ରୀନ୍ ଏଲିଗି, ଅପସନ୍ ସି ହାଇ ଆଇରନ୍ କଣ୍ଟେଣ୍ଟ ଇନ୍ ଦ ୱାଟର, ଅପସନ୍ ଡି ରିଫ୍ଲେକ୍ସନ୍ ଅଫ୍ ଦ ସରାଉଣ୍ଡିଂ ଲ୍ୟାଣ୍ଡସ୍କେପ୍। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଆବାଣ୍ଡାନ୍ସ ଅଫ୍ ହାଲୋଫୋଲିକ୍ ଗ୍ରୀନ୍ ଏଲଗି।